କି ଆଦର୍ଶ କାହାର ଅଛେ, କି ଆଦର୍ଶ ମାନେ କିଏ ନବୀନ ପଟ୍ଟନାୟକ, ଆଉ ଯଦି ଆଦର୍ଶ ଥାନ୍ତା ଏ ରାଜ୍ୟସ୍ତର ଗରିବ ଜନଙ୍କ ସାଧାରଣ ପଇସା ନେଇ କଳାହାଣ୍ଡିରେ ହାରାହାରି 200 କୋଟି ଖର୍ଚ୍ଚ କରୁଛନ୍ତି, ଏଗୁଡ଼ା ଲଜ୍ଜା ନାହିଁ କି ଆଦର୍ଶ? ବିଜୁବାବୁ କହିଥିଲେ ଏ ଗରିବ ଜନ ସାଧାରଣ ପଇସାରେ ଡ୍ରାମା କରିବୁ, ପ୍ରସ୍ଥାନ କରିବୁ, 80 ଏମ୍ ଏଲ୍ ଏ ଓ ବୋପା ସବୁ ଏଇ ଆଉ ଆଏ କେଉଁଠି ଥେଲ ମ ତମେ, କ'ଣ ଥେଲ ହେ ନବୀନ ବାବୁ, ତମେ ଯେତେବେଳେ ନୂଆ ଆସିଲ କ'ଣ କାହାର କରି ପକାଉଥିଲ? ପଇସା ଗୁଡ଼ାକ ଏ ପାଣ୍ଡିଆନ ଜରିଆରେ ଏ ସିଂ ଜରିଆରେ ନେଇଯାଇଛ ବୋଲି ଆଜି ସେଠି 200 କୋଟି ଖର୍ଚ୍ଚ କରୁଛ, ଲଜ୍ଜା ଲାଗୁନି? ଇନ୍ଦିରା ଆବାସଟା ହେଇପାରୁନି, ଘରଟା ଉଡ଼ିଯାଇଛି ଫନିରେ ତିଆରି ହେଇପାରୁନି, ରାସ୍ତାଟା ହେଇପାରୁନି, ସ୍କୁଲ ଘରଟା ହେଇପାରୁନି, ପଇସା ଏତେ ନେଇ ବରବାଦ କରୁଛ ଗରିବ ଜନସାଧାରଣଙ୍କ? ଏ ଭଗବାନ ସହିବେ ତୁମକୁ, ତୁମେ ପାୱାର ରହିଲେ ବୋଲି ପାଗଲ ହେଇଯାଇଛ? ଆମ ଜମି ବାଡ଼ି ବିକ୍ରି କରି କଳାହାଣ୍ଡିରେ ନେଇ ଖର୍ଚ୍ଚ କରିବ ଏ ସିଂ ଜରିଆରେ, ପାଣ୍ଡିଆନ ଜରିଆରେ? ପାଣ୍ଡିଆନ ଯଦି ତୁମେ ଅନେଷ୍ଟ ନା, ହଁ ତଦନ୍ତ କର, ଆମେ ଯେଉଁଟା କହୁଛୁ ସିବିଆଇ ଇନକ୍ୱାରୀ କର, ଆଗ ଗୋଟେ ରାଜ୍ୟ ସରକାରର ଇନକ୍ୱାରୀ କର, କେତେ ପଇସା ସେ ନେଇଛି ଡିକ ଜରିଆରେ? ସରକାର ଟିକେ ଶୁଣ, ପାଣ୍ଡିଆନ ଟିକେ ଶୁଣ, ଭାବେ ତୁ ଭଗବାନ ସବୁବେଳେ ଏମିତି ଥିବୁ, ଏଠେ ଆମେ 50 ବର୍ଷ ଲାଚୁ, କେତେ ଆଇଲେଣି ଗଲେଣି, ସୁରେଶ ମହାପାତ୍ର ଗାଉଁଲି ଲୋକ ତମେ, ଆମ କଥା ବୁଝ, ଆମ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, ଆମେ କିଛି କରିପାରୁନୁ, ଚିଫ୍ ସେକ୍ରେଟେରୀ ହିସାବରେ ବୁଝ, ଏବଂ ଏ ଯେଉଁ CMD ସିଂ 10,000 କୋଟି ଖାଇଛି ଆମ ଜମି ବିକ୍ରି କରି, ତମେ ଓଡ଼ିଶା ଲୋକ ବୁଝ, ତା ନହେଲେ 1 ତାରିଖରେ ଯେଉଁ ମାନେ ଆନ୍ଦୋଳନ ହେବ ସରକାର ଦାୟୀ ରହିବେ।